ନମସ୍କାର ସମସ୍ତଙ୍କୁ। ଆଜି ନବରାତ୍ରିର ଅଷ୍ଟମୀ ତିଥି। ଅଷ୍ଟମୀ ତିଥିରେ ମୁଁ ଆପଣଙ୍କ ପାଇଁ ଏକ ଡିଫରେଣ୍ଟ, ସବୁଠୁ ଅଲଗା ପ୍ରକାରର ସ୍ୱାଦର ଗୋଟେ ନେଇକି ଆସିଛି ସ୍ମୁଦି। ତାକୁ ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ସରପ୍ରାଇଜ୍ ବି ହେବେ ଯେ ଏଇଟାରେ କେମିତି ଏଥିରେ ଏଇ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିବ। ଏଥିରେ ନର୍ମାଲ୍ ଇନଗ୍ରିଡ଼ିଏଣ୍ଟସ୍ ଯେମିତିକି ପାଳକ, ପାଳଙ୍ଗ ଶାଗ ଆଉ ଖଜୁରୀ, କଦଳୀ ଏବଂ ଲେମ୍ବୁ। ତା ଛଡ଼ା ଆପଣଙ୍କୁ ନଡ଼ିଆର ରସ ପଡ଼େ ସେଥିରେ। ନଡ଼ିଆକୁ କାଢ଼ିକି ଆପଣଙ୍କୁ ଗ୍ରାଇଣ୍ଡ କରିକି ତାକୁ ଛାଙ୍କି ଦେଲା ପରେ ସେ ରସ ବାହାରିଯିବ। ତାପରେ ଆପଣ ସେଥିରେ ଫ୍ରୋଜେନ୍ କଦଳୀ, ମାନେ ଫ୍ରିଜ୍ରେ ଆପଣ କଦଳୀର ଚୋପା ଛଡ଼େଇକି କାଟିକି ରଖିଦେଇଥିବେ ଫ୍ରିଜର୍ ଭିତରେ, ତାକୁ ନେବେ। ଆପଣଙ୍କର ଚୋପା ଛଡ଼େଇକିରି ଯେଉଁ ଡେଟ୍ସ ଥିବ, ତାକୁ ନେବେ। କିମିଆ ଡେଟ୍ସ ନେଲେ ବହୁତ ଭଲ, କାରଣ ସେଇଟା ବହୁତ ବଢ଼ିଆ, ସାଙ୍ଗେ ସାଙ୍ଗେ ବହୁତ ନରମ ଥାଏ ଆଉ ଭଲସେ ବାଟି ହେଇଯାଏ। ତାପରେ ଲେମ୍ବୁ ରସ ଆପଣ ଗୋଟେ ଚାମଚ ନେବେ ଆଉ ସିନାମନ୍ ପାଉଡ଼ର, ଯେଉଁ ମିଠା କାଠ କହନ୍ତି, ତା'ର ପାଉଡ଼ର ଅଧା ଚାମଚ ନେବେ। ତାପରେ ତାକୁ ଭଲସେ ଗ୍ରାଇଣ୍ଡ କରିନେବେ। ଗ୍ରାଇଣ୍ଡ କଲା ପରେ ଦେଖିବେ ତା କଲର୍ ପୁରା ଗ୍ରୀନ୍ କଲର୍ ଆସିବ ଏବଂ ଯଦି ବହଳିଆ ହେଇଥିବ, ତାକୁ ଆଉ ଟିକେ ମିଲ୍କ ଦେଇକିନା, କୋକୋନଟ୍ ମିଲ୍କ ଦେଇକିନା ମିଶାଇବେ। ଏହା କମ୍ପ୍ଲିଟଲି ଭିଗାନ୍ ଫୁଡ଼୍ ବୋଲି କୁହାଯାଏ, ଯେଉଁଥିରେ କି କୌଣସି ପ୍ରକାରର ଆନିମଲ୍ ଏଥିରେ ହର୍ଟ ହୁଅନ୍ତିନି ଆଉ କୌଣସି ପ୍ରକାରର ଦେହ ପାଇଁ କୌଣସି ବାହାର ଚିନି କିମ୍ବା କୌଣସି ଗୁଡ଼ ବି ଏଥିରେ ପଡ଼ୁନି। ଆପଣଙ୍କୁ ଏହାର ଟେଷ୍ଟ କିନ୍ତୁ ତା'ଠୁ ବି ବହୁତ ସୁଇଟ୍ ହେଇଥାଏ। ଆପଣ ମୁଁ ଯେହେତୁ ଭୁଲି ଯାଇଥିଲି ସିନାମନ୍ର ପାଉଡ଼ର ପକାଇବା ପାଇଁ, ଲେମ୍ବୁ ପକାଇବା ପାଇଁ, ମୁଁ ଆଉ ଥରେ ପକାଉଛି ଏଠି। ପକାଇ ସାରିଲା ପରେ ମୁଁ ଆଉ ଥରେ ତାକୁ ଗ୍ରାଇଣ୍ଡ କରିବି। ଗ୍ରାଇଣ୍ଡ କଲା ପରେ ଆପଣଙ୍କୁ ଦେଖେଇବି ଲାଷ୍ଟରେ ତା କ'ଣ ଦେଖାଯିବ। ସିଜନିଂ ପାଇଁ ଆପଣ ରଖିପାରିବେ ସନଫ୍ଲାୱାର ସିଡ଼୍, ଯେଉଁଥିରେ ଆପଣଙ୍କୁ କ୍ରଞ୍ଚି ଟେଷ୍ଟ ଦେବ। ତା ସାଙ୍ଗରେ ଆପଣ ଘରରେ ଥିବା ଯେକୌଣସି ଫ୍ରୁଟ୍, ମୋ ପାଖରେ ପପେୟା ଥିଲା ଆଉ ଆପେଲ୍ ଥିଲା, ଆପେଲ୍କୁ ଛୋଟ ଛୋଟ କାଟିକି ମୁଁ ଲଗେଇଛି। ତା ସାଥିରେ ସନଫ୍ଲାୱାର ସିଡ଼୍ ଦେଇଛି ଏବଂ ପପେୟାକୁ କାଟିକି ଛୋଟ ଛୋଟ ଦେଇଛି। ଆଉ ତାପରେ ସର୍ଭ କରନ୍ତୁ, ବହୁତ ହି ଅଲଗା ଲାଗିବ, ବହୁତ ଟେଷ୍ଟ ଲାଗିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଘରର ସମସ୍ତେ ମାଗି ମାଗି ଖାଇବେ। ଆପଣଙ୍କୁ ଦାଣ୍ଡିଆରେ ନାଚିବା ପାଇଁ ବି ଆହୁରି ଏନର୍ଜି ଆସିଯିବ ଏବଂ ଅଷ୍ଟମୀ ତିଥିରେ ଆପଣ ଖୋଲିକିନା ଖୁସି ମନରେ ଏନ୍ଜୟ କରିପାରିବେ। Thank you for watching. ଖାଆନ୍ତୁ, ସମସ୍ତଙ୍କୁ କରିକି ବନେଇକି ଦିଅନ୍ତୁ। Thank you.